ଆସନ୍ତୁ ଆଜି ଜାଣିବା ଅକ୍ଷୟ ତୃତୀୟାର ମହତ୍ଵ ବିଷୟରେ। ନମ୍ବର 1, ଏହି ଦିନ ଗଙ୍ଗା ମାତାଙ୍କର ଧରାବତରଣ ହୋଇଥିଲା। ନମ୍ବର 2, ଏହା ମହର୍ଷି ପରଶୁରାମଙ୍କର ଜନ୍ମଦିନ ଅଟେ। 3, ମା ଅନ୍ନପୂର୍ଣ୍ଣା ମଧ୍ୟ ଏହି ଦିନ ପ୍ରକଟ ହୋଇଥିଲେ। ନମ୍ବର 4, ଶ୍ରୀକୃଷ୍ଣ ଏହି ଦିନ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରି ଲଜ୍ଜା ନିବାରଣ କରିଥିଲେ। ନମ୍ବର 5, ଶ୍ରେଷ୍ଠ ବନ୍ଧୁତ୍ୱର ପ୍ରତୀକ କୃଷ୍ଣ ସୁଦାମଙ୍କର ମିଳନ ମଧ୍ୟ ଏହି ଦିନ ହୋଇଥିଲା। ନମ୍ବର 6, ଦେବକୃପା ଲଭି କୁବେରଙ୍କୁ ମଧ୍ୟ ସମସ୍ତ ଧନ ଦୌଲତର ଚାବି ପ୍ରାପ୍ତ ହୋଇଥିଲା ଏହି ଦିନ। ନମ୍ବର 7, ସତ୍ୟ ଏବଂ ତତ୍ୟା ଯୁଗର ଆରମ୍ଭ ହୋଇଥିଲା ଏହି ମହାନ ଦିନରେ। ନମ୍ବର 8, ବ୍ରହ୍ମାଙ୍କର ପୁତ୍ର ଅକ୍ଷୟ କୁମାରଙ୍କ ଜନ୍ମ ଏହି ଅକ୍ଷୟ ତୃତୀୟାରେ ହୋଇଥିଲା। ନମ୍ବର 9, ପୂର୍ବରୁ ବନ୍ଦ ରହିଥିବା ପ୍ରସିଦ୍ଧ ବଦ୍ରିନାଥ ଧାମର ଦ୍ୱାରପିଠା ବା ଫାଟକ ଆଜି ଖୋଲାଯାଇଥିଲା। ନମ୍ବର 10, ଏହି ଦିନ ମହାଭାରତ ଯୁଦ୍ଧ ସମାପ୍ତି ହୋଇଥିଲା। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।